ଜୟ ଜଗନ୍ନାଥ ବନ୍ଧୁଗଣ। ମକର ରାଶିର ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ। ଆପଣ ଜାଣିଛନ୍ତି କି ଆପଣଙ୍କର ଅଜାଣତରେ କରାଯାଉଥିବା ମାତ୍ର 3ଟି ଭୁଲ ଆପଣଙ୍କ ଜୀବନରେ ବଡ଼ ବିପତ୍ତି ଆଣିପାରେ। ଶନିଦେବ ହୋଇଯାଇପାରନ୍ତି ରୁଷ୍ଟ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି 3ଟି ଭୁଲ ବିଷୟରେ କହିବି, ଯାହାକୁ ମକର ରାଶିର ବ୍ୟକ୍ତିମାନେ କଦାପି କରିବା ଉଚିତ ନୁହେଁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କାରଣ ଶେଷରେ ମୁଁ ଏକ ଗୁପ୍ତ ପ୍ରତିକାର ମଧ୍ୟ ବତେଇବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି 3ଟି ଭୁଲ କରନ୍ତୁ ନାହିଁ। ପ୍ରଥମ ଭୁଲ, ଅସହାୟ ବା ଶ୍ରମିକମାନଙ୍କୁ ଅପମାନ ଦେବା। ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ନ୍ୟାୟର ଦେବତା। ଶନିଦେବ ସେହିମାନଙ୍କ ଉପରେ ଶୀଘ୍ର ରୁଷ୍ଟ ହୁଅନ୍ତି ଯେଉଁମାନେ ଗରିବ, ଅସହାୟ କିମ୍ବା ଶ୍ରମିକ ଶ୍ରେଣୀର ଲୋକଙ୍କୁ ହଇରାଣ କରନ୍ତି କିମ୍ବା ସେମାନଙ୍କୁ ଖରାପ ବ୍ୟବହାର କରନ୍ତି। ଯଦି ଆପଣ କାହାର ପାରିଶ୍ରମିକ ମାରିଦିଅନ୍ତି, ତେବେ ଶନିଦେବ ଆପଣଙ୍କୁ କଠୋର ଦଣ୍ଡ ଦେଇଥାନ୍ତି। ତେଣୁ ସବୁବେଳେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ। ଦ୍ୱିତୀୟ ଭୁଲ, ନଖ ଓ କେଶ କାଟିବାର ସମୟ। ଅନେକ ସମୟରେ ମକର ରାଶିର ବ୍ୟକ୍ତିମାନେ ଶନିବାର କିମ୍ବା ମଙ୍ଗଳବାର ଦିନ ନଖ ଏବଂ କେଶ କାଟିଥାନ୍ତି। ଶାସ୍ତ୍ର ଅନୁସାରେ ମକର ରାଶି ପାଇଁ ଶନିବାର ଦିନ ଲୁହା କିମ୍ବା କେଶ କାଟିବା ଅଶୁଭ ବୋଲି ଧରାଯାଏ। ଏହା ଦ୍ୱାରା ଘରେ ଦରିଦ୍ରତା ଆସେ ଏବଂ ଶନିଦେବଙ୍କ କୋପଦୃଷ୍ଟି ପଡ଼ିଥାଏ। ତେଣୁ ଏହି ଦିନ ଗୁଡ଼ିକରେ ଏମିତି କାମରୁ ଦୂରେଇ ରୁହନ୍ତୁ। 3 ନମ୍ବର ପଏଣ୍ଟ, କୁକୁରକୁ ହଇରାଣ କରିବା। କୁକୁର ହେଉଛନ୍ତି ଶନିଦେବଙ୍କ ବାହନ। ଯଦି ଆପଣ ମକର ରାଶିର ବ୍ୟକ୍ତି ହୋଇ କୌଣସି କୁକୁରକୁ ମାରନ୍ତି କିମ୍ବା ତାକୁ ଖାଇବାକୁ ନ ଦେଇ ତଡ଼ି ଦିଅନ୍ତି, ତେବେ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ବଦଳିପାରେ। ବିଶେଷ କରି କଳା କୁକୁରକୁ ଖାଇବାକୁ ଦେଲେ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, କିନ୍ତୁ ସେମାନଙ୍କୁ କଷ୍ଟ ଦେଲେ ସଫଳତା ପାଇବା କଷ୍ଟକର ହୋଇପଡ଼େ। ବନ୍ଧୁଗଣ, ଏହି 3ଟି ଭୁଲ ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣ ନିଜ ଜୀବନରେ ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ପ୍ରତି ଶନିବାର ସନ୍ଧ୍ୟାରେ ଶନି ମନ୍ଦିରରେ ଏକ ସୋରିଷ ତେଲର ଦୀପ ଜାଳନ୍ତୁ। ଯଦି ଆପଣ ଶନିଦେବଙ୍କୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।